ମୋ ନାମ ଚ୍ୟୁତ ଦାସ ରକ୍ଷଟଇ অতি অধম মুই অটে ভাবগ্রাহী অতি অধর্ম মুহি অটে ভাবগ্রাহী অতি অধর্ম মুহি অটে ভাবগ্রাহী অনবস্ত্র বক্ষদাতা করুণা সাগর খোঁজি খোঁজি ভেটিলি মু কমলার বর খোঁজি খোঁজি ভেটিলি মু কমলার বর খোঁজি খোঁজি ভেটিলি মু কমলার বর রণপুর সীমা মঝি সে খণ্ড গ্রামরে মোর ঘর টই তহির মধ্যরে মোহর ঘর টই তহির মধ্যরে মোহর ঘর টই তহির মধ্যরে তহির রাজা অটন্তি পদ্মনরেন্দ্র সেউ আশ্রে করিতান্তি প্রভু আদি কন্দ সেহু আশ্রে করিথান্তি প্রভু আদি কন্দ সেহু আশ্রে করিথান্তি প্রভু আদি কন্দ খোঁজি খোঁজি অর্থ মুই পাইল যা দয়া করি মতে তা দেলে লক্ষ্মী না শ্রী হরিবংশ পুরাণ মতে সে দেলে আপনে শ্রী জগন্নাথ মুখে আজ্ঞা দেলে আপনে শ্রী জগন্নাথ মুখে আজ্ঞা কলে আপনে শ্রী জগন্নাথ মুখে আজ্ঞা কলে তেଣୁ ଅଚ୍ୟୁତାନନ୍ଦ ଦାସ ଆଜି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଯାହା ମୋ ତୁଣ୍ଡରେ ଆପଣ କହିଛନ୍ତି ମୁଁ ତାହା ଉଚ୍ଚାରଣ କରୁଛି। ଏ ଜୀବ ଜଗତକୁ ଉଦ୍ଧାର କରିବା ପାଇଁ କେବଳ ପ୍ରୟାସ ରଖିଛି। ଯେଉଁମାନେ ପୁରାଣକୁ ଶ୍ରବଣ କରୁଛନ୍ତି, ପୁରାଣକୁ ଶ୍ରବଣ କରି ଯଦି ଉଚିତ ମାର୍ଗରେ ବାଟ ଚାଲିବେ, ତାହେଲେ ଜନ୍ମ ଜନ୍ମର ଦୁଃଖ, ଜନ୍ମ ଜନ୍ମର କଷ୍ଟ ତାଙ୍କର ଲାଘବ ହେବ। ନିଶ୍ଚିତ କଳିର ଭବସାଗରରୁ ସେ ପାରି ହୋଇଯିବେ। ତେଣୁ ଏ ହରିନାମର ଆହୁଲାକୁ ସମସ୍ତେ ମାରିବା ଦରକାର। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ ଯେତେବେଳେ କହୁଛନ୍ତି ପ୍ରଭୁଙ୍କର ଦିବ୍ୟ ବାଣୀ, ପରୀକ୍ଷିତ ଶୁଣି ପରୀକ୍ଷିତଙ୍କ ଆଖିରୁ ଆଜି ଧାର ଧାର ଲୁହ ବହିଯାଉଛି। କାହିଁକିନା ଯେମିତି ଦ୍ୱାପର ଯୁଗର ଚରିତ୍ରଟା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରି ଆଜି ଶୁକମୁନି ତାଙ୍କ ଆଗରେ ପ୍ରକାଶ କରିଛନ୍ତି। ଆଉ କିଛି ମୁହୂର୍ତ୍ତରେ ଏ ଦ୍ୱାପର ଯୁଗ ଶେଷ ହୋଇଯିବ, ଆଉ କଳିର ଆଗମନ ହେବ। ଆଉ ତାପରେ ପରୀକ୍ଷିତ ସବୁଦିନ ପାଇଁ ଏ ସଂସାର ଛାଡ଼ି ମଧ୍ୟ ଚାଲିଯିବ। ପରୀକ୍ଷିତ ଏବେ ଦୁଃଖ କରୁନାହାନ୍ତି, ଏବେ ମନ ଭିତରେ ଖୁସି ଆନନ୍ଦ ଯେ ସେ ଏ ସଂସାର ଛାଡ଼ି ସବୁଦିନ ପାଇଁ ଚାଲିଯିବେ। ହେଲେ ତାଙ୍କର ଏଇ ଯେଉଁ କୃଷ୍ଣଙ୍କର ବାଣୀ, କୃଷ୍ଣଙ୍କର ଯେଉଁ ବ୍ରହ୍ମ ଜ୍ଞାନକୁ ଶ୍ରବଣ କରି ତାଙ୍କ ଶରୀର ଆଜି ବଜ୍ର ହୋଇଯାଇଛି। ତାଙ୍କ ଶରୀର ଆଜି ବଜ୍ର ହୋଇଯାଇଛି। କାହିଁକିନା ଶରୀରରେ ଥିବା ସମସ୍ତ ପାପ ତାଙ୍କର ସବୁକିଛି ଧୋଇଯାଇଛି। ଏବେ କେବଳ ପୁଣ୍ୟ ହିଁ ପୁଣ୍ୟ। ତେଣୁ ଏବେ ତାଙ୍କର ମୃତ୍ୟୁ ପାଇଁ ଭୟ ନାହିଁ। ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ଯେତେବେଳେ ପ୍ରଭୁ ଜାଣିଲେ ଯେ ଅନାଦି ବିଷ୍ଣୁ ଖବର ଦେଇସାରିଲେଣି ଯେ ତାକୁ ଯିବାକୁ ପଡ଼ିବ,